କିଏ ଅଧିକାର ଦେଲା ତମକୁ ଗରିବ ଲୋକକୁ ମାରିବା ପାଇଁ? ପ୍ରଥମେ ଭିଡ଼ିଓ ଟିକେ ଦେଖନ୍ତୁ। ଗୋଟେ ଗରିବ ଲୋକ ଯିଏ ଚିରା ସାର୍ଟ ପିନ୍ଧିଛି, ହୁଏତ ସେ ମାନସିକଗ୍ରସ୍ତ ହୋଇଥାଏ। କ'ଣ ଟିକେ ଖାଇବାକୁ ପାଇଛି, ବସିକି ଖାଉଛି। ଜଣେ ଲୋକ, ଅମାନୁଷିକ ରାକ୍ଷସ, ତା ମୁହଁକୁ ପାଣି ପକଉଛି। ଆଉ ଗୋଟେ ରାକ୍ଷସ ତାକୁ ବାଡ଼ିରେ ଗୋଟେ ପାହାର ପକଉଛି। ତାର ଭୁଲ କ'ଣ? ଟିକେ ବସିକି ସେ ଟେବୁଲରେ ଖାଇଦେଲା, ତମ କଷ୍ଟମର ଆସିବେନି? ସେ ଗରିବ ବୋଲି ଚିରା ପିନ୍ଧିଛି, ତା ଦେହ ଗନ୍ଧଉଛି। ଭାଇ, ଆଜି ହାତ ଗୋଡ଼ ଚାଲୁଛି, ମୋଟା ସୋଟା ଅଛ, ଆକୁ ମାରିଦେଲ। ଗୋଟା ଭଲ ଲୋକକୁ ମାରିକି ଦେଖାଅ, ସେ ଦେଖେଇଦବ ପାୱାର କ'ଣ। ଆଉ କହିବାର କଥା ଏଇଆ ସାଙ୍ଗମାନେ, ଆଜିକା ସମୟରେ ବହୁତ ଗରିବ ଲୋକକୁ ଆମେ ବହୁତ ହଇରାଣ କରୁଛନ୍ତି କିଛି ଲୋକ। ସେମାନଙ୍କୁ ସଚେତନ କରିବାର ଅଛି। ଭାଇ, ଖାଇବାକୁ ନ ଦେଇପାର, ମାରିବାକୁ ଅଧିକାର ତମକୁ କିଏ ଦେଲା? ଆଉ ତମେ ଭୁଲି ଯାଉଛ, କର୍ମଫଳ ବର୍ତ୍ତମାନ ଏଇଠି ଭୋଗିବାକୁ ପଡ଼ିବ। ତମେ ଯାହାକୁ ଯେଇଟା ମାରି ମାରିଲ, ଉପରେ ଖାତାରେ ଲେଖା ହେଇଗଲା, ତାର 3 ଡବଲ ଖାଇବ। କମେଣ୍ଟରେ କହିବେ, ଏ ଲୋକ ଯୋଉଟା କଲା ଠିକ କଲା ନା ଭୁଲ କଲା? ଜୟ ଜଗନ୍ନାଥ, ଜୟ ଭାରତ।